ମୁଁ ଦଳୀୟ ଫୋରମରେ କଥା ହେବି, ଏ ବିଷୟରେ କିଛି ଆଲୋଚନା ଅବସ୍ଥାଙ୍କ କରିନାହାନ୍ତି। ଯେତେବେଳେ ମୁଁ ୟାର କୌଣସି ପତ୍ର ପାଇବି କିମ୍ବା ମୋ ସାଙ୍ଗେ ଆଲୋଚନା କରିବି, ନିଶ୍ଚିତ ରୂପେ ମୁଁ ତା ଉତ୍ତର ରଖିବି। ଦେଖନ୍ତୁ, ଆପଣମାନେ ବନ୍ଧୁମାନେ ଆପଣମାନେ ଏସବୁ ସ୍ପେକୁଲେସନ୍ କରୁଛନ୍ତି, ମୁଁ ତା ବିଷୟରେ କ'ଣ ଚର୍ଚ୍ଚା ମଧ୍ୟ କରିବାକୁ ଚାହୁଁନାହିଁ। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସ ଆଇଡିଓଲୋଜି ସହିତ ମୁଁ ଅଛି। ମୁଁ ପରା କିଛି ଖବର ପାଇନି, ଯେତେବେଳେ ମୋତେ ପଚାରିବେ ନିଶ୍ଚିତ ତା ଉତ୍ତର ଦେବି, ଦଳୀୟ ଫୋରମ ଦେବି, ଆପଣଙ୍କୁ ଦେବି ନାହିଁ। କେତେଥର କହିବି, କାଲି ମୁଁ କହିଛି ମୋ ନିଷ୍ପତ୍ତି ମୁଁ ଭାବିଚିନ୍ତି ନେଇଛି, ଏବଂ ଓଡ଼ିଆ ପାଇଁ ଓଡ଼ିଆ ଲୋକ ହିସାବରେ ଓଡ଼ିଶାର ଗର୍ବଗୌରବ ସେ ଉତ୍ସରେ ମୁଁ ନିଷ୍ପତ୍ତି ନେଇଛି, ଏବଂ ମୁଁ ଏ ନିଷ୍ପତ୍ତି ନେବାରେ କୌଣସି ଭୁଲ କରିନି। ଏକଜୁଟ ଅଛନ୍ତି, ବିଲକୁଲ ସମସ୍ତେ ମିଶିକି ଅଛୁ, ହାଉସ ଭିତରେ ଯାହା କାର୍ଯ୍ୟକ୍ରମ କରିବା କଥା ମିଳିତ ଭାବରେ କରାହେଉଛି। ମୋ ସାଙ୍ଗରେ କିଛି କଥାବାର୍ତ୍ତା କାର ନାହିଁ, ଯେତେବେଳେ କଥା ହେବେ ମୁଁ କହିବି।